Good morning student. ଆଜି ଏକ ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପାଠଟି ସେଇ ସାହିତ୍ୟ ସ୍ୱର ବହିର ଚତୁର୍ଥ ଶ୍ରେଣୀର ପାଠ ନମ୍ବର 2। କ'ଣ? ଅଳସୁଆ ଦୁଃଖ ପାଏ। ଅଳସୁଆ କିଏ? ଯିଏ କାମ କରିବାକୁ ଇଚ୍ଛା କରେନି, ତ ସେଇମାନେ ଲୋକ ବହୁତ ଦୁଃଖ ପାଆନ୍ତି। ଏ କବିତା, ଏଇ ପାଠଟି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ଲେଖିଛନ୍ତି। ଏ ପାଠ ନୁହଁ ତ, ଏକ ସୁନ୍ଦର ଗପଟିଏ। ଆଜି ମୁଁ ଗପଟି କହିବି, ତୁମେ ମାନଙ୍କ ମନ ରହିଯିବ ଆଉ ବଢ଼ିଆ ଲାଗିବ। ତାହେଲେ କ'ଣ ଅଛି ନା, ଅଳସୁଆ ଦୁଃଖ ପାଏ। ଏଠି ଦେଖ, ବହୁତ ଦିନ ତଳର କଥା। ଜଣେ ରାଜା ନିଜ କର୍ମଚାରୀଙ୍କ ସହିତ ପାରିଧିରେ ବାହାରିଥିଲେ। ପାରିଧି ଅର୍ଥ ଶିକାର। ଏହି ସମୟରେ ଲୋକଟି ନିଜର ଗଧକୁ ଧରି ଆସୁଥିଲା। ଦେଖୁଛ, ଏଠି ଚିତ୍ରରେ ସେ କେମିତି ଗଧକୁ ଧରିକି ଯାଉଛି। ଗଧଟା ବାଜାର ଶବ୍ଦ ଶୁଣି ଚମକି ପଡ଼ିଲା। ଯେତେବେଳେ ପାରିଧିରେ ଯାଆନ୍ତିନି, ଯେତେବେଳେ ଶିକାର ସମୟକୁ ତାଙ୍କର ସୈନ୍ୟ ସାମନ୍ତମାନେ ଶବ୍ଦ କରନ୍ତି, ସେ ଶବ୍ଦ ଢୋଲ ବାଜା ସବୁ ବଜାନ୍ତି, ଯାହାଫଳରେ ସେ ଶବ୍ଦ ଶୁଣି ଶିକାରୀ, ଶିକାର ଯେଉଁ ପଶୁମାନେ ଡରିକି ଇଆଡ଼େ ସିଆଡ଼େ ହେଇଲେ ବାହାରି ଆସିବେ ଆଉ ତାଙ୍କେ ଶିକାର କରିବାକୁ ସୁବିଧା ହେବ। ତ ଏଇ ଯେଉଁ ଶବ୍ଦ ଶୁଣିଲା, ଯେଉଁ ଧରିছে ଗଧଟି, ସେ ଟିକେ ଡରିଗଲା। ତେଣୁ ସେ ରାଜାଙ୍କ ଆଡ଼କୁ ଚାଲିଗଲା। ଫଳରେ ରାଜାଙ୍କର ଯିବାରେ ଭାରି ଅସୁବିଧା ହେଲା। ଏକଥା ରାଜାକୁ ଭାରି ଖରାପ ଲାଗିଲା। ସେ ସେହି ଲୋକଟିକୁ ଆସନ୍ତାକାଲି ଦରବାରରେ ହାଜର କରିବାକୁ ଆଦେଶ ଦେଇ ନିଜ ବାଟରେ ଚାଲିଗଲେ। ପରଦିନ ଲୋକଟିକୁ ଦରବାରରେ ହାଜର କରାଗଲା। ରାଜା ତ ରାଗିକି କରିଥିଲେ ସେ, କାରଣ ସେ ଗଧର, ସେ ଲୋକଟି କଥା ଶୁଣିନଥିଲା ରାଜାଙ୍କର। ସେ ତାଙ୍କ ଯିବା ରାସ୍ତାରୁ ସେ ଗଧଟିକୁ ହଟେଇ ନଥିଲା, ତ ରାଗି ଯାଇଥିଲେ। ତାକୁ ଯେ ପରଦିନ ଲୋକଟିକୁ ଦରବାର ହାଜର କରାଗଲା। ଦରବାର କ'ଣ? ରାଜାଙ୍କର ଯେଉଁ ତାଙ୍କର ଯେଉଁ ଅଛି ଆମର ସଭା ସମିତି, ତାକୁ ଦରବାର କୁହନ୍ତି। ରାଜା ତ ରାଗିକି ଥିଲେ। ସେ ଲୋକଟାକୁ ଦେଖିଲା ମାତ୍ରେ ଗାଳି କରିବାକୁ ଆରମ୍ଭ କଲେ। ହେଲେ ଲୋକଟା ଥୟ ହୋଇ ରହୁଛି କେଉଁଠି? ସେ ରାଜାକୁ ଉତ୍ତର ଦେବାକୁ ଦେବାରୁ ରାଜାଙ୍କ ଆହୁରି ରାଗ ଲାଗିଲା। ଦେଖ, ତମେ ଭୁଲ କରିଥିବ, ମାନୁନଥିବ, ଆହୁରି ତାହିଁରେ ତାହିଁରେ ଜବାବ ଦେଉଥିବ, ତାର ତ ନିଶ୍ଚୟ ରାଗ ଲାଗିବ। ତ ରାଜାକୁ ମଧ୍ୟ ସେମିତି ଲାଗିଲା। ରାଜା ଆଉ ସେ ଲୋକ ରାଗରେ ହତଜ୍ଞାନ ହୋଇ, ରାଜା ଆଉ ସେ ଲୋକ ରାଗର ହତଜ୍ଞାନ ହୋଇଯାଇଥିଲେ। ରାଜା ତାକୁ ଦଣ୍ଡ ଦେବାକୁ ଯାଇ କହିଲେ, ତୁ 25ଟା ପିଆଜ ଖାଇବୁ ନା 25ଟା ଜୋତା ପାହାର ଖାଇବୁ? ଲୋକଟା ସେ କଥା ଶୁଣି ମନକୁ ମନ ଭାବିଲା, ହେ ଦରବାରରେ ଏତେ ଲୋକଙ୍କ ଆଗରେ ଜୋତା ପାହାର ଖାଇବା ହେଲେ ମୋର ମାନ ସମ୍ମାନ ଚାଲିଯିବ। ତେଣୁ 25ଟା ପିଆଜ ଖାଇଦେବାଟା ଭଲ ହେବ। ତେଣୁ ସେ ପିଆଜ ଖାଇବା କଥା ଜଣାଇଲା। ରାଜା ସଙ୍ଗେ ସଙ୍ଗେ ଦୂତ ହାତ ହାତରେ 25ଟା ପିଆଜ ମଗାଇ ସବୁ ଖାଇବାକୁ ଦେଲେ। ମାତ୍ର 5ଟା ପିଆଜ ଖାଇବା ପରେ ତାର କାନ ମୁଣ୍ଡା ଭାଁ ଭାଁ ହେଇଗଲା। ଆଚ୍ଛା ପିଲାମାନେ, କହିଲ, ପିଆଜଟା ମିଠା ଲାଗେ ନା ଖଟା ଲାଗେ ନା ରାଗ ଲାଗେ? ନିଶ୍ଚିତ ଭାବରେ ରାଗ ଲାଗେ। ସେ ସେମିତି ଯେମିତି ଖାଇ ଦେଇଛି, କାନ ମୁଣ୍ଡା ଭାଁ ଭାଁ ହେଇଗଲା। ଆଉ ସେ ରାଜାଙ୍କୁ କହିଲା, ହଜୁର, ମୁଁ ପିଆଜ ଖାଇପାରିବି ନାହିଁ, ବରଂ ଜୋତା ପାର ଖାଇବି। ଦେଖୁଛ ନା, ସେ କେମିତି ରାଜାଙ୍କୁ କହୁଛି ଚିତ୍ରଟା ମାଧ୍ୟମରେ। ରାଜା ତ କଥାରେ ଜୋତା ପାହାର ଦେବାକୁ ଆଦେଶ ଦେଲେ। ହେଲେ କ'ଣ କଲେ? ରାଜା ବି ତ ଚାଲାକ। ସେ ଜଣେ ବଳୁଆ କର୍ମଚାରୀ, ଯେ ଖଲି ଅଛି ଆମର, ଦ ଗ୍ରେଟ୍ ଖଲି, ସେ ଖଲିଙ୍କ ଭଳିଆ ଗୋଟେ ଲୋକକୁ ଡକେଇଲେ। ସେ କର୍ମ ଜୋତାରେ 3 ପାହାର ଦେଇଛି କି ନାହିଁ, ବିଚାରା ଲୋକଟି ବିକଳରେ କହିଲା, ହଜୁର, ଜୋତା ପାହାର ନୁହେଁ, ପିଆଜ ଖାଇବି। ତା କଥା ଶୁଣି ତାକୁ ଆଉ ମାଡ଼ ଦିଆଗଲା ନାହିଁ। ତା ବଦଳରେ ତାକୁ ପିଆଜ ଖାଇବାକୁ ଦିଆଗଲା। ହେଲେ 5ଟା ପିଆଜ ଖାଇବା ପରେ ପୁଣି ସେଇ ଅବସ୍ଥା। ବିକଳ ହେଇ କହିଲା, ପିଆଜ ନୁହେଁ, ଜୋତା ପାହାର ଠିକ୍ ଅଟେ। ଏମିତି ଖାଇ ଖାଇ ସେ 5000 ଜୋତା ମାଡ଼ ପରେ 5ଟା ପିଆଜ ଖାଉଥିଲା। ମାନେ ଭାବ, 5000 ପରେ 5ଟା ପିଆଜ ଖାଉଛି। ଶେଷରେ 25ଟା ପିଆଜ ଖାଇବା ସହିତ 25,000 ଜୋତା ମାଡ଼ ଖାଇଗଲା। ଲୋକଟି ଏମିତି ବୁଦ୍ଧିକୁ ଦେଖି ଦରବାରରେ ଅନ୍ୟମାନେ ହସିବାକୁ ଲାଗିଲେ। ନିଶ୍ଚିତ ଭାବରେ ମୂର୍ଖ ନୁହଁ? ହଁ, ହେଲେ ବିଚାରା ନିର୍ବୁଦ୍ଧିଆ କ'ଣ କରିବ? ଲୋକଟା ମାଡ଼ ଖାଇବା ସହିତ 25ଟି ପିଆଜ ଖାଇ ଘରକୁ ଫେରିଲା। ଲୋକଟିର ଅଳସୁଆ ଗୁଣ ପାଇଁ ଏମିତି ଦଶା ଭୋଗିବାକୁ ହେଲା। ପ୍ରଥମରୁ ଯଦି ନିଜର ଗଧଟିକୁ ଆଡ଼େଇ ଦେଇଥାନ୍ତା, ତେବେ ଏତେ କଷ୍ଟ ଭୋଗିବାକୁ ପଡ଼ିଥାନ୍ତା? ତେଣୁ ଅଳସୁଆମି ଠାରୁ ଶତ୍ରୁ ମଣିଷର ଆଉ କେହି ନାହିଁ। ତେଣୁ କୁହାଯାଇଛି, ପରିଶ୍ରମ କର ନିତି ଦିବସ, କଦାପି ନ ହୁଅ ଆଳସ୍ୟ ବଶ। ତାହେଲେ ଅର୍ଥ କ'ଣ? ଦିନ ରାତି ସଦାସର୍ବଦା ପରିଶ୍ରମ କର, କଦାପି ଆଳସ୍ୟର ବଶୀଭୂତ ହୁଅ ନାହିଁ। ନହେଲେ ଏ ଯେଉଁ ଆମର ସେ ଗଧରେ ଏ ଧରିକି ଯାଉଥିବା ଲୋକ ଭଳି ହେବ। ସଦାବେଳେ 25,000 ଜୋତା ମାଡ଼ ଖାଇବ, ଇଆଡ଼େ 25ଟା ପିଆଜ ମଧ୍ୟ ଖାଇ ଦେଇଥିବ। ତାର ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ। ସତ ନା ନାହିଁ? ଦେଖ କେତେ ମୂର୍ଖଟା। ଏ ମୂଳରୁ ଏ ଗଧଟାକୁ ହଟେଇଥାନ୍ତା, ରାଜା ତାଙ୍କ ଆରାମସେ ଯାଇଥାନ୍ତେ। ନା ସେ ଜୋତା ମାଡ଼ ଖାଇଥାନ୍ତା, ନା ଗାଳି ଶୁଣିଥାନ୍ତା। ଏତେ କଷ୍ଟ ଦଣ୍ଡ ମିଳିଲା। ତାହା ଫଳରେ କ'ଣ ଖାଇଲା? ଜୋତା ମାଡ଼ ଖାଇଲା ଆଉ ପିଆଜ ବି ଖାଇଲା, ଦୁଇଟି ଖାଇଲା। ଏ ବସ୍। ତେଣୁକରି ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଯଦି ଗଧଟାକୁ ହଟେଇ ଦେଇଥାନ୍ତା, ଏ ଜୋତା ପର ଖାଇନଥାନ୍ତା କି ପିଆଜ ବି ଖାଇବାକୁ ପଡ଼ୁନଥାନ୍ତା। ତ ସୁନ୍ଦର ଗପଟି ନା, ଅଳସୁଆ ଦୁଃଖ ପାଏ। ତେଣୁକରି ତୁମେ କେବେ ଅଳସୁଆ ହେବନି। ସଦା ସର୍ବଦା କର୍ମ ତତ୍ପରତା ହେଇ ଲାଗି ରହିବ। ନିଜର କର୍ମ ଠିକ୍ ସମୟରେ ପ୍ରତିପାଦନ କରିବ। ନେକ୍ସଟ ଭିଡ଼ିଓ ଆଣିବି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ତୁମର ପାଠରେ ଗପରେ ଗପରେ ପାଠଟି ମଧ୍ୟ ସରିଗଲା। ବଢ଼ିଆ ଲାଗିଲେ ନା? ନିଶ୍ଚୟ। ଅଳସୁଆ ଦୁଃଖ ପାଏ। Thank you.